ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ନୂଆ ନିୟମ ଲାଗୁ ହୋଇଛି। ତେବେ ଆଜିର ବଡ଼ ଖବର ହେଉଛି, ଦେଶରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ, ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ତେଣୁ ଏହିସବୁ ପରିବର୍ତ୍ତନ ବିଷୟରେ ଆପଣମାନେ ଜାଣି ରଖିବା ଆବଶ୍ୟକ। ଆଜିଠାରୁ ବ୍ୟାଙ୍କର ଯେକୌଣସି ଟ୍ରାଞ୍ଜାକ୍ସନ୍ ଛୁଟି ଦିନରେ ମଧ୍ୟ ହୋଇପାରିବ। ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। RBI ପକ୍ଷରୁ ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ସପ୍ତାହର 7 ଦିନ ଚାଲୁ ରଖିବା ପାଇଁ ସ୍ଥିର କରାଯାଇଛି। ତେଣୁ ବର୍ତ୍ତମାନ ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ ପାଇଁ ଆଉ ଛୁଟି ଦିନରେ ଭୟ ରଖିବେ ନାହିଁ। ଏହା ବ୍ୟତୀତ ଛୁଟି ଦିନରେ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ବ୍ୟାଙ୍କ କିସ୍ତି ମଧ୍ୟ କଟିପାରିବ। ଏଥର ଆଗଭଳି ଆଉ ପେନ୍ସନ୍ ଓ ଅନ୍ୟ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଯ୍ୟକାରିଣୀ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ICICI ବ୍ୟାଙ୍କ ଗ୍ରାହକମାନେ ଚେକ୍ରୁ ପଇସା କାଢ଼ିଲେ ଦେବେ ଅଧିକ ଚାର୍ଜ। ଆପଣ ବ୍ୟାଙ୍କର ବ୍ରାଞ୍ଚରୁ କେବଳ ମାସକୁ ଚେକ୍ ଦ୍ୱାରା 4 ଥର ଫ୍ରିରେ ପଇସା କାଢ଼ିପାରିବେ। 4 ଥରରୁ ଅଧିକ ପଇସା କାଢ଼ିବା ଓ ଭରିବା ଦ୍ୱାରା ଆପଣଙ୍କୁ 150 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଗାଇଡ୍ଲାଇନ୍। ନୂତନ ଘୋଷଣା ଅନୁଯାୟୀ ପୂର୍ବରୁ ବି କାଟେଗୋରିରେ ଥିବା ମୟୂରଭଞ୍ଜରୁ ଉଠିଛି କଟକଣା। ଅଗଷ୍ଟ 1 ଜିଲ୍ଲାରେ ଆଉ ସପ୍ତାହନ୍ତ କଟକଣା ଲାଗୁ ହେବ ନାହିଁ। ସେହିପରି ସମସ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ତେବେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏହି ଘୋଷଣା ପରେ ଜିଲ୍ଲାରେ ମଲ୍, ସିନେମା ହଲ୍ ଆଦି ଖୋଲିବ। ସେହିପରି ଜିଲ୍ଲାରେ ଥିବା ମଠ ମନ୍ଦିର ସମେତ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ଆଶା ଉଜ୍ଜ୍ୱଳ ହୋଇଛି।